ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆପଣମାନେ ଦେଖନ୍ତୁ, ଆଜି ତ ଜାଣି ସାରିଥିବେ କାହା ଉପରେ ରୋଷ୍ଟ ହବ। ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖନ୍ତୁ, ପୁରା ମଜା ଆସିବ। ପୁରା ଲାଷ୍ଟ ତକ ଦେଖ। ଭାଇମାନେ, ଆପଣମାନେ ଏଇ ମହାନ ବ୍ୟକ୍ତି ଦି ଜଣଙ୍କୁ ଜାଣିଛନ୍ତି? ଆଉ ଯଦି ଜାଣିନାହାନ୍ତି, ଆପଣମାନଙ୍କୁ ମୁଁ ଜଣାଉଛି ଏମାନେ କିଏ। ଆଗ ଦେଖନ୍ତୁ ଏମାନଙ୍କ ଭିଡ଼ିଓ ଟିକେ, ତାପରେ ଆପଣମାନଙ୍କୁ କହୁଛି ଏମାନେ କିଏ, କ'ଣ କରୁଛନ୍ତି। ଛିଡେଇ ଦେବେ ପୁରା କାମୁଡି, ଜାଣିଛୁ? ଭିଡିଓ ଯେତେବେଳେ ଦେଖିବ ଭିଡିଓ। ଦେଖିଲେ ତ ସାଙ୍ଗମାନେ, କେମିତି ହଉଛନ୍ତି, କେମିତି ହଉଛନ୍ତି ଦେଖୁଛନ୍ତି? କାମୁଡ଼ା କାମୁଡ଼ି। କାହିଁ ଚଟାଚଟି ହଉନ, ଭଲ ଲାଗିବ? ଶଳା କାମୁଡ଼ି କଣ ତାକୁ ଖାଇ ଯାଉନୁ ଶଳା। ଏମାନଙ୍କ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ଦେଖିବାକୁ ମିଳିବନି। କାମୁଡ଼ା କାମୁଡ଼ି, ଚଟା ଚଟି, ଖିଆ ଖି, କେଉଁଠି କିଏ କାହାର କେମିତି ମାଇଲା, କେମିତି କ'ଣ କଲା, ଏଇଭଳିଆ ଭିଡ଼ିଓ ଦେଖିବାକୁ ମିଳିବ। ମୋର କେମିତି ହେଲା। The wrong number. କର ହନିମୁନ, ପଛରେ ହବ ବାହା। ଏରେ, କ'ଣ କହିଲେ ଶଳା? ଆଗ କର ହନିମୁନ୍, ତାପରେ ହୁଅ ବାହା। ତୋ ବାପା କ'ଣ ଏଇଆ କରିଥିଲା? ହାଁ, ଆଗ ହନିମୁନ୍ କରିଥିଲା, ତାପରେ ବାହା ହେଇଥିଲା? ହେଇରେ ପାଡୁଆ ଶଳା। ମୁଭି ବନିବ, ଓଡ଼ିଆ ମୁଭି ଗୋଟେ ବନିବ। ସେ ସେଥିରେ ଡାଇରେକ୍ଟର, ପ୍ରଡ୍ୟୁସର, ଯାହା ଯେତେ ସବୁ ସବୁ ମୁଁ ହେବି। ଆଉ ସେ ମୁଭିର ନାଁ ରହିବ ପିଲା ଦେଖିବ ବାପ ବାହାଘର। ତ ଏଇଟା ଫେର ଏ ଶଳାକୁ ଦେଖ, କ'ଣ ପୁଣି କହୁଛି। କହୁଛି ବାପା ବାହାଘର ପୁଅ ଦେଖିବ, ପୁଣି ଗୋଟେ ଫିଲ୍ମ ବାହାର କରିବ। ଏ ଶଳାକୁ ଆଗ ଆଗ ତା ବାପା ପାଖକୁ ନେଇ ଚାଲ, ତାପରେ କଥାବାର୍ତ୍ତା ହବ। ତା ବାପା ଆକୁ ଜନ୍ମ କରି ବାହା ହେଇଥିଲା ନା ବାହା ହେଲା ପରେ ଆକୁ ଜନ୍ମ କରିଥିଲା, ଆଗ ପଚାରିବା। ତାପରେ ସିଏ ବୋଧେ ସେଇଠୁ ଶିଖିଛି, ସେଇଠୁ ଶିଖିଛି ବୋଧେ। ଏ ଶଳାଟି ସେଇଠୁ ଶିଖିଛି। ଆଗ ତାକୁ ପଚାରିବା ଚାଲ। ଯାଇକି ମୁଁ ବାହା ହେବି, କାହିଁକି ମୋ ପିଲା ବାପ ବାହାଘର ଦେଖିବ। ଏଇଟା ମାନେ ସମ୍ପୂର୍ଣ୍ଣ ଏଇଟା ଗୋଟେ ନୂଆ ଗୋଟେ ଗୋଟେ ହବ, ଯାହାକି ମୁଁ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି କରିବି କିଛି। ଆଗ ପିଲା ହବ, ପିଲା 2-3 ବର୍ଷ ହେଇ ଏଇ ଓଡ଼ିଶା ଭଳିଆ ଜାଗାରେ ଇଏ କହୁଛି ବାପା ବାହାଘର ପୁଅ ଦେଖିବ। ଏ ଶଳାକୁ ମାର ବେ, ଶଳାକୁ ମାର ଶଳାକୁ। That's the wrong number. ଯାଇକି ମୁଁ ବାହା ହେବି, କାହିଁକି ମୋ ପିଲା ବାପ ବାହାଘର ଦେଖିବ। ଶୁଣୁଛ କ'ଣ କହୁଛି? କହୁଛି ବାପା ପୁଅ ଦେଖିବ ବାପା ବାହାଘର। କାହିଁ ନାତି ଦେଖୁନି ଜେଜ ବାହାଘର? ଶଳା ଭଡୁଆ ଶଳା। ତ ଏଇଟା ଫେର ତ ଏମିତି ସାଙ୍ଗସାଥି ମାନେ ସେଇ ଜିନିଷଟା ସେଇ ଟପାଟପ ହବ, ସବୁ କିଛି ହବ, କିନ୍ତୁ ସେ ସବୁ ଲଭ୍ ଯେ ମୁଁ ତମକୁ ଲଭ୍ କରି ଏମିତି କରିବି, ସେମିତି କର ନା, ଭଲ ପାଅ ନା, ସାଙ୍ଗ ସାଙ୍ଗ ହେଇକି ରୁହ, ଟପାଟପ ହୁଅ। ଏ ଶଳାକୁ କ'ଣ କହିବ କୁହ? ଏ ଶଳାକୁ, ସିଏ ଟୋକାକୁ, ଏ ଟୋକି କ'ଣ କହିବ ତାକୁ କୁହ? କହୁଛି ସାଙ୍ଗ ହେଇକି ରୁହ, ଟପାଟପ ଟକାଟକ ହୁଅ ସବୁ। ତୁ ଶଳା ଭଲ ପାଇବା ମାନେ କିଛି ଜାଣିନୁ। ତୁ ଶଳା ଭଲ ପାଇବାର ମାନେ କ'ଣ ଜାଣିନୁ। ସେଇଥିପାଇଁ କହୁଛୁ ସାଙ୍ଗ ହେଇକି ରୁହ, ଟପାଟପ ହୁଅ, ଟକାଟକ ହୁଅ, ଯାହା ହଉଛ ହୁଅ। ଅଛନ୍ତି ପୁଅମାନେ ବି କିଛି ଅଛନ୍ତି, ଏମିତି କିଛି ହରକତ କରନ୍ତି। ମାନେ ଧର ଯାହାକୁ ଲଭ୍ କରୁଥିବେ, ଆଉ କାହା ସହିତ ବି କିଛି, ହଁ, ଡେଲି ଡାଲମା ଭାତ କ'ଣ ଖାଇବା, ଆଉ କେଠି ଟିକେ ଯାଇକି ମୁହଁ ଫୁହଁ ମାରିଦବ, ଏମିତି ବି ହଉଛି। ହେଇରେ ଶଳା, ତୋ ପାଖରେ ଯୋଉ ଡାଲମା ଭାତଟା ଅଛି, ତୁ କ'ଣ ଛାଡ଼ିକି ଯାଉଛୁ ଆଉ କ'ଣ ଖାଇବାକୁ, ଚିକେନ ମଟନ କି ରେ? ହେଇରେ ଶଳା ବାଡୁଆ, କହୁନୁ, ଯାଉଛୁ? ଯାଉଥିବୁ ବୋଧେ। ଆଉ ତୁ ନହେଲେ କେମିତି ଜାଣିଲୁ ଏ କଥା? ତୁ ଶଳାଟି ଯାଉଛୁ। बड़ा हरामी हो बेटा। ବହୁତ ଭଲ ସବୁ କିଛି ଜିନିଷରେ ମ୍ୟାନେଜ କରିଛି, ଫ୍ୟାମିଲିରେ ବି, ଆଉ ଏମିତି ମୋ ସହିତ ବହୁତ ସାରା ଜିନିଷରେ ମ୍ୟାନେଜ କରିଛି। ଏମିତି ସାୟଦ ଆଜି ପର୍ଯ୍ୟନ୍ତ କୌଣସି ଝିଅ ଏମିତି ରେ ଶଳା, ତତେ ମ୍ୟାନେଜ କଲା ବଳିଲା ସେଇ ହିଁ ଅଛି, ଆଉ ତୁ ତାକୁ ହିଁ ମ୍ୟାନେଜ କରିପାରିବୁ। ତମକୁ ଏ ସଂସାରରେ କ'ଣ, ଓଡ଼ିଶାରେ କେହି ବି ମ୍ୟାନେଜ କରିପାରିବେନି। ଏ ସଂସାରରେ କେହି ମ୍ୟାନେଜ କରିପାରିବନି। ତମ ଭଳିଆ ଭାଡୁଆ ଭାଡୁଆଣୀକୁ ଏ ସଂସାରରେ କେହି ମ୍ୟାନେଜ କରିପାରିବେନି। ଆପଣମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ଆପଣମାନେ ଆଙ୍କ ଭଳିଆ ଭଲ ପାଇବା, ଫ୍ରେଣ୍ଡସିପ୍କୁ ନଷ୍ଟ କରନ୍ତୁନି। ଭଲ ପାଇବା କ'ଣ ଏମାନେ ଜାଣିନାହାନ୍ତି, ଫ୍ରେଣ୍ଡସିପ୍ କ'ଣ ଜାଣିନାହାନ୍ତି। ଇଏ ଫ୍ରେଣ୍ଡସିପ୍, ଭଲ ପାଇବା ଯଦି ଜାଣିଥାନ୍ତେ, ତାହେଲେ ଏମିତି କଥା କହିନଥାନ୍ତେ। ଆଉ ପୁଅ ମା, ପୁଅ ବାପାର ସମ୍ପର୍କ କ'ଣ, ଇଏ ବି ଜାଣିନାହାନ୍ତି, ସେତିକ ବି ଜାଣିନାହାନ୍ତି। କହୁଛନ୍ତି ଫ୍ରେଣ୍ଡସିପ୍ ହେଇକି ରୁହ, ଏକ୍ସ ୱାଇ ଜେଡ଼୍ ଯାହା କରୁଛ କର। କିନ୍ତୁ ଗୋଟେ ଝିଅ ଫ୍ରେଣ୍ଡ ଆଉ ଗୋଟେ ପୁଅ ଫ୍ରେଣ୍ଡ, ଦୁଇ ଜଣଙ୍କ ଭିତରେ ଦୁଇ ଜଣ ବହୁତ ଟ୍ରଷ୍ଟ ଥାଏ, ବହୁତ ଟ୍ରଷ୍ଟ ଥାଏ। ଆଉ ସେ ଟ୍ରଷ୍ଟଟା ଯିଏ ଭାଙ୍ଗି ଦିଏ ନା, ସେ ଟ୍ରଷ୍ଟଟା ଏଇମାନଙ୍କ ଭଳିଆ କାମ କରି ଯିଏ ଭାଙ୍ଗି ଦିଏ ନା, ସେ ଝିଅ ହଉ କି ପୁଅ ହଉ, ତାଙ୍କ ମୁହଁକୁ ଅନେଇବାକୁ ବି ଖରାପ ଲାଗେ। ଆଉ ତମେ ସେଇଟା ତମେ ନିଜେ ବି ଜାଣିପାରିବନି ସେଇଟା ତୁମକୁ କେତେ ଖରାପ ଲାଗୁଛି। ସେଇଟା ତୁମେ ନିଜେ ବି ଜାଣିପାରିବନି ତୁମକୁ କେତେ ଖରାପ ଲାଗୁଛି। ଆଉ ଭଲ ପାଇବା ମାନେ ତ ଏମାନେ ହିଁ ଟୋଟାଲ୍ ଜାଣିନାହାନ୍ତି। କହୁଛନ୍ତି ଆଗ ହନିମୁନ୍ କର, ତାପରେ ବା, କିନ୍ତୁ ଏସବୁ ଭୁଲ, ଏସବୁ ଭୁଲ। ଓଡ଼ିଶା ମାଟି, ଓଡ଼ିଶା ପିଲା ଆମେ, ଏସବୁ ଭୁଲ। ଆଉ ଆପଣମାନେ ଏମାନଙ୍କ ଭିଡ଼ିଓରୁ କିଛି ବି ଇନ୍ସପାୟାର ହୁଅନ୍ତୁନି, କିଛି ବି ଇନ୍ସପାୟାର ହୁଅନ୍ତୁନି, ଏତିକି ରିକ୍ୱେଷ୍ଟ। ଆପଣମାନେ ଏ ବାପା ମାଆଙ୍କ ମାନେ ହିଁ ଜାଣିନାହାନ୍ତି, ବାପା ମାଆଙ୍କ ମାନେ ହିଁ ଜାଣିନାହାନ୍ତି। ବାପା ମାଆଙ୍କ ମାନେ ହିଁ ଯଦି ଜାଣିଥାନ୍ତେ, ବାପା ମା କ'ଣ ଜାଣିଥାନ୍ତେ, ବାପା ମା କ'ଣ ପୁଅ ପିଲାଙ୍କ ପାଇଁ କରନ୍ତି ଆଉ ବାପା ମା କ'ଣ କରିଛନ୍ତି, ଯଦି ବାପା ମା ଶିଖେଇଥାନ୍ତେ ତାଙ୍କୁ, ସେ ଆଜି ଏମିତି କଥା କହିନଥାନ୍ତେ। ମା କେତେ ପବିତ୍ର, ବାପା କେତେ ପବିତ୍ର, ସେ ଯଦି ଜାଣିଥାନ୍ତେ ସେତିକି କଥା, ସେ ଆଜି ଏ ଭିଡ଼ିଓ, ଏମିତି ଭିଡ଼ିଓ ଜମା ବି ଅପଲୋଡ଼ କରିନଥାନ୍ତେ। ବାପା କ'ଣ, ମା କ'ଣ, ସେ ଜାଣି ହିଁ ନାହାନ୍ତି। ଆଉ କ'ଣ କହିବି? ଆଉ କିଛି ବି କହିପାରୁନି। ଆଉ ଏତିକି କହୁଛି, ଭଗବାନ ଆପଣମାନଙ୍କୁ ସମସ୍ତେ ଖୁସିରେ ରଖନ୍ତୁ। ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ, ଲାଇଫରେ କାହା ଗୋଡ଼ କେବେ ଭିଡ଼ିବେନି, ଲାଇଫରେ କାହା ଗୋଡ଼, କାହା ଖରାପ ଚିନ୍ତା କେବେ ବି କରିବେନି। କେବେ ବି କାହା ଲାଇଫରେ କାହା ଖରାପ ଚିନ୍ତା କରିବେନି, କାହିଁକିନା ଭଗବାନ ଅଛି ଉପରେ, ସିଏ ହିଁ ଦେଖୁଛି। ତମେ ତାଙ୍କ ଗୋଡ଼ ଭିଡ଼ିବ, ସେ ତମ ଗୋଡ଼ ଭିଡ଼ିବାକୁ ଅଛନ୍ତି। କେବେ ବି ଖରାପ ଚିନ୍ତା କରନ୍ତୁନି କାହାର। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।